ଅଲଗା ସାଙ୍ଗରେ ଆପଣ ଦେଖିବେ ବାହାରକୁ କେମିତି ଅଛି। ଆଉ ମୁଁ ତ ବର୍ତ୍ତମାନ ଘରେ ଅଛି। ଆପଣମାନେ ଦେଖିପାରୁଥିବେ। ଆଉ ତ ଘରେ ଅଛି। ଆଉ ମୁଁ ବାହାରକୁ ଦେଖିବି ଆପଣମାନଙ୍କୁ କିଛି ହେଇଛି ବର୍ଷା ହଉଛି ଫ୍ରେଣ୍ଡସ୍ ଜୋରସେ ପୁରା ଜମି ନାହିଁ। ଗାଁର ଦୃଶ୍ୟ ତ ଗାଁରେ ବର୍ଷା ହଉଛି। ହ୍ୟାଲୋ ସାଙ୍ଗମାନେ, ଏଇ ଆମ ଛୋଟ ସଦସ୍ୟଟିଏ ଘରେ। ଆଉ ୟାଙ୍କ ନାଁ ହେଉଛି ଟୁଲୁ। ଆପଣମାନେ ମଧ୍ୟ ଟୁଲୁକୁ ଭଲ ପାଇବା ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ଆଉ ଡେଲି ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ପଚାରିବେ ଟୁଲୁ କିଏ ବୋଲି, ତ ମୁଁ ଆପଣମାନଙ୍କୁ କହିଦେଉଛି ଟୁଲୁ ହେଉଛି ମୋ ଦିଅରର ପୁଅ। ଆଉ 8-9 ମାସ ହେଲାଣି ଫ୍ରେଣ୍ଡସ୍, ଛୋଟ ଛୁଆଟେ ଆମ ଘରେ ଅଛି। ଆଉ ବର୍ତ୍ତମାନ ସେ ଖେଳୁଥିଲା ତ ମୁଁ ତାକୁ ଭିଡ଼ିଓ କରିଦେଇଛି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଟୁଲୁକୁ ଭଲ ପାଆନ୍ତୁ। ଆଉ ସମସ୍ତଙ୍କୁ ସେ ବି ଜାଣିପାରିଲାଣି ଫ୍ରେଣ୍ଡସ୍, ଆଉ ଦେଖି ଜାଣିପାରିଲାଣି। ତ ଟିକେ ଟିକେ ସେ ମୁଁ ଭିଡ଼ିଓ କରୁଥିଲି ତ ମୋବାଇଲ ସେ ଚାହୁଁଥିଲା, ତ ତାକୁ ମୁଁ ଚୁପଚାପ ଭିଡ଼ିଓ କରୁଥିଲି ତ ସେ ଦେଖୁଥିଲା ଆଉ ହସୁଥିଲା ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଆଉ ତାକୁ ଏମିତି ଭିଡ଼ିଓ କରିକି ମୁଁ ଦେଖୁଥିଲି ତ ସେ ଦେଖୁଥିଲା ଆଉ ତଳକୁ ଦେଖୁଥିଲା। ହ୍ୟାଲୋ ସାଙ୍ଗମାନେ, ଏଇ ଆମ ଛୋଟ ସଦସ୍ୟଟିଏ ଘରେ। ଆଉ ୟାଙ୍କ ନାଁ ହେଉଛି ଟୁଲୁ। ଆପଣମାନେ ମଧ୍ୟ ଟୁଲୁକୁ ଭଲ ପାଇବା ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ଆଉ ଡେଲି ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ପଚାରିବେ ଟୁଲୁ କିଏ ବୋଲି, ତ ମୁଁ ଆପଣମାନଙ୍କୁ କହିଦେଉଛି ଟୁଲୁ ହେଉଛି ମୋ ଦିଅରର ପୁଅ। ଆଉ 8-9 ମାସ ହେଲାଣି ଫ୍ରେଣ୍ଡସ୍, ଛୋଟ ଛୁଆଟେ ଆମ ଘରେ ଅଛି। ଆଉ ବର୍ତ୍ତମାନ ସେ ଖେଳୁଥିଲା ତ ମୁଁ ତାକୁ ଭିଡ଼ିଓ କରିଦେଇଛି। ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଟୁଲୁକୁ ଭଲ ପାଆନ୍ତୁ। ଆଉ ସମସ୍ତଙ୍କୁ ସେ ବି ଜାଣିପାରିଲାଣି ଫ୍ରେଣ୍ଡସ୍, ଆଉ ଦେଖି ଜାଣିପାରିଲାଣି। ତ ଟିକେ ଟିକେ ସେ ମୁଁ ଭିଡ଼ିଓ କରୁଥିଲି ତ ମୋବାଇଲ ସେ ଚାହୁଁଥିଲା, ତ ତାକୁ ମୁଁ ଚୁପଚାପ ଭିଡ଼ିଓ କରୁଥିଲି ତ ସେ ଦେଖୁଥିଲା ଆଉ ହସୁଥିଲା ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଆଉ ତାକୁ ଏମିତି ଭିଡ଼ିଓ କରିକି ମୁଁ ଦେଖୁଥିଲି ତ ସେ ଦେଖୁଥିଲା ଆଉ ତଳକୁ ଦେଖୁଥିଲା।